ଓଡ଼ିଶାରୁ ଦୂର ହେବ ଆଳୁ ସଙ୍କଟ। ଓଡ଼ିଶାକୁ ପ୍ରବେଶ କଲା ପଶ୍ଚିମବଙ୍ଗର ଆଳୁ ଟ୍ରକ। ଉଭୟ ରାଜ୍ୟର ସରକାରୀ ଏବଂ ବ୍ୟବସାୟୀଙ୍କ ମଧ୍ୟରେ ସଫଳ ହୋଇଛି ଆଲୋଚନା। ସୀମାରେ ଅଟକି ରହିଥିବା ଆଳୁ ଟ୍ରକ ଓଡ଼ିଶାରେ ପ୍ରବେଶ କରିଛି। ପଶ୍ଚିମବଙ୍ଗ ସୀମାନ୍ତ ସୋନାକଣିଆ ନିକଟରେ ଥିବା ପଶ୍ଚିମବଙ୍ଗର ନାକା ପଏଣ୍ଟକୁ ହଟାଇ ଦିଆଯାଇଛି। ଫଳରେ ପଶ୍ଚିମବଙ୍ଗରୁ ଲକ୍ଷ୍ମଣନାଥ ଚେକ୍ପୋଷ୍ଟ ଦେଇ ଓଡ଼ିଶାକୁ ବହୁ ସଂଖ୍ୟାରେ ଆଳୁ ଗାଡ଼ି ପ୍ରବେଶ କରିଛି। ମଙ୍ଗଳବାର ପଶ୍ଚିମବଙ୍ଗ ସରକାରଙ୍କ ଆଳୁ ବ୍ୟବସାୟୀମାନଙ୍କ ସହିତ ଏକ ବୈଠକ ହୋଇଥିଲା। ତେଣୁ ଆଳୁ ପାଇଁ ବ୍ୟବସାୟୀଙ୍କ ସହିତ ଚାଲିଥିବା ଧର୍ମଘଟକୁ ପ୍ରତ୍ୟାହାର କରିନେଇଛନ୍ତି ଆଳୁ ବ୍ୟବସାୟୀ। ପଶ୍ଚିମବଙ୍ଗର ଆଳୁ ଟ୍ରକ୍ ଓଡ଼ିଶା ପହଞ୍ଚିବା ପରେ ଆଳୁ ଦାମ୍ କମିବ ବୋଲି ଆଶା କରାଯାଉଛି। साढ़े एगारश एरक चलती आलु तो छाड़ा जाऊलानी एवं छाड़ जा चालीस पचासटा गाड़ी आलु एरक चलती पंद्रह थी षोलश पाइकारीट बुरा बुरा कमी जाते बेंगलर आलु बंद होते आम पाइकारी रेट बिक्री होता तीस पैंतीस टाँह बिक्री होता जिते ममता दीदी गाड़ी छाड़े ओडिशा को ସେତେବେଳେ ରେଟ୍ଟା ଆମର ଏଗାର ଟଙ୍କା କେତେ ବାଇଶ ଟଙ୍କା ଏରକମ ପଡ଼ୁଛି ଆଉ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।